କଟକ ଜିଲ୍ଲା ଏବେ ପାଲଟିଛି ନକଲି ଚୋରା କାରବାରର ପେଣ୍ଠସ୍ଥଳୀ। ପ୍ରଥମେ ମାଲଗୋଦାମ ଅଞ୍ଚଳରୁ ନକଲି ପୂଜା ସାମଗ୍ରୀ, ଗତକାଲି ଚୌଦ୍ୱାର ଅଞ୍ଚଳରୁ ନକଲି ସସ୍, ନକଲି ଘିଅ କାରଖାନା ଜବତ ପରେ ଆଜି କଟକ ଜିଲ୍ଲା ଗୁରୁଡ଼ି ଝାଟିଆ ଥାନା ବଉଳ ଅଞ୍ଚଳରେ ନକଲି ଡିଜେଲ କାରଖାନା ଠାବ ହୋଇଛି। ମହାମାରୀରେ ମହା ଘଟଲା, ଗରିବଙ୍କ ହକ୍ ଲୁଟିବାକୁ ଛାଡ଼ିଲେନି ଡିଲର, ଆଉ ଲକ୍ଷ ଲକ୍ଷ ଟଙ୍କାର କିରୋସିନ ଚଉଳୁ କରିବାକୁ ବସିଥିବା ବେଳେ ଏସ୍ଟିଏଫ୍ର ଅତର୍କିତ ଚଢ଼ଉ। କଟକ ଜିଲ୍ଲା ଗୁରୁଡ଼ି ଝାଟିଆ ଥାନା ପୋଲିସର ସହଯୋଗରେ ଚର୍ଚ୍ଚ ବଉଳ ଅଞ୍ଚଳର ଏସ୍ଟିଏଫ୍ ଅତର୍କିତ ଭାବେ ଚଢ଼ଉ କରି 21,000 ଲିଟର ପିଡିଏସ୍ କିରୋସିନ ଜବତ କରିଛି। ବଉଳା ଅଛି ଚର୍ଚ୍ଚ ପାଖରେ, ଜନକ କ୍ଷୀରଚନ୍ଦ୍ର ପାତ୍ର, ତାଙ୍କର ଘର କ୍ୟାମ୍ପସ୍ ଭିତରେ 2 ଟ୍ୟାଙ୍କର କିରୋସିନ ଟ୍ୟାଙ୍କର ପାଇବାକୁ ପାଇଲେ। ତାଙ୍କର କାଗଜପତ୍ର ମାଗିଲେ, ସେ କାଗଜପତ୍ର କିଛି ନଥିଲା, ଦେଖିଲେ ଯେ ସେ ଚୋରାଚରାଣ କଟକରୁ ଆଣିକରି ଲୋକମାନଙ୍କୁ ବିକ୍ରି କରୁଛି। ଉକ୍ତ ଖବର ଉପରେ, ଲୋକାଲ ପୋଲିସ ଖବର ଉପରେ ଆମେ ଉଭୟ ଏସ୍ଟିଏଫ୍ ଏବଂ ଲୋକାଲ ପୋଲିସ ରେଡ୍ କଲୁ, ଓ ତାଙ୍କଠାରୁ ବର୍ତ୍ତମାନ 2 ଟ୍ୟାଙ୍କର ଜବତ ହୋଇଛି, ଯେଉଁଥିରେ ଆନୁମାନିକ ହାରାହାରି 20,000 ଲିଟର ଆମର କିରୋସିନ ଜବତ ହୋଇଛି। ତା ସହିତ କିଛି ମିଶ୍ରିତ କିରୋସିନ ସହିତ କିଛି ପାଉଡ଼ର ମଧ୍ୟ ଜବତ ହୋଇଛି, ଯାହା ଅନୁମାନ କରାଯାଉଛି ସେ ମିଶ୍ରିତ କିରୋସିନ ମିଶିକରି ସେ ଅନ୍ୟ ପଦାର୍ଥ ତିଆରି କରୁଛି। ଏସ୍ଟିଏଫ୍ 2 ଟ୍ୟାଙ୍କର, ଗୋଟିଏ ଇଲେକ୍ଟ୍ରିକ୍ ମୋଟର, 5 ଖାଲିଥିବା ଡ୍ରମ୍, ପ୍ଲାଷ୍ଟିକ୍ ପାଇପ୍, କେମିକାଲ, ନଗଦ 18,600 ଜବତ କରିଛି। ତେବେ ଘଟଣାସ୍ଥଳରୁ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ କ୍ଷୀରଚନ୍ଦ୍ର ପାତ୍ର ଫେରାର ହୋଇଯାଇଛନ୍ତି। ପୁଲିସ ଜାଣିବାକୁ ପାଇଛି ଯେ ଏଠାରେ କିରୋସିନରେ ରାସାୟନିକ ସାମଗ୍ରୀ ମିଶାଇ ନକଲି ଡିଜେଲ ପ୍ରସ୍ତୁତ କରାଯାଉଥିଲା। କିରୋସିନକୁ ଡିଜେଲ ଦରରେ ବିକ୍ରି କରି ଅଭିଯୁକ୍ତମାନେ ବିପୁଳ ଟଙ୍କା ରୋଜଗାର କରୁଥିଲେ। ଏ ସଂକ୍ରାନ୍ତରେ ଗୁରୁଡ଼ି ଝାଟିଆ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୁଲିସ ଘଟଣାର ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ଆମର ମୁଖ୍ୟ ଆସାମୀ, ତାଙ୍କ ଘର ମାଲିକ କ୍ଷୀରଚନ୍ଦ୍ର ପାତ୍ର ବ୍ୟତୀତ ଅନ୍ୟ 3 ଯିଏ ଅଛନ୍ତି, ତାଙ୍କ ନିଜଶଳା ଗୋକୁଳାନନ୍ଦ ପାଲ ଏବଂ ଯେଉଁ ଟ୍ରକ୍ ବରହମପୁରରୁ ଆସିଥିଲା ସେ ଜିତେନ୍ଦ୍ର ରାଉତ ନାମକ ହେଲ୍ପର ଥିଲା, ଏବଂ ତାର ଡ୍ରାଇଭର ରାଧାମୋହନ ବାରିକ ବର୍ତ୍ତମାନ ଥାନାରେ ରିଟର୍ନ ଅଛନ୍ତି। ମାନେ ଆମ ସେ ତଦନ୍ତ ଅଧୀନ ଅଛି, ତଦନ୍ତ ପରିସରରେ ସବୁ ଜିନିଷ କ୍ଲିୟର ହୋଇପାରିବ। କଟକରୁ ପ୍ରଥମେ ନକଲି ଗଙ୍ଗାଜଳ, ମହୁ, ଚୌଦ୍ୱାର ଅଞ୍ଚଳରୁ ନକଲି ଘିଅ, ସସ୍ ପରେ ଏବେ ଏହି ଚୋରା କିରୋସିନ ଜବତ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଟକ ଆଠଗଡ଼ରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।